ଆଜି ଦିନ ବାରଟା ସୁଦ୍ଧା ଓଡ଼ିଶାରେ ଶହେ ଦଶଟି ନମୁନା ପରୀକ୍ଷା କରାଯାଇଥିଲାବେଳେ ଏପର୍ଯ୍ୟନ୍ତ ଆଗରୁ ମୁଁ ଯାହା ଆପଣଙ୍କୁ କହି ଆସିଛି ଦୁଇଟି ପଜିଟିଭ୍ ଚିହ୍ନଟ ହୋଇଛି ସେହି ଦୁଇଟିରେ ହିଁ ରହିଛି ଓଡ଼ିଶାରେ ସଂକ୍ରମଣ ଚିହ୍ନଟ ହୋଇଥିବା ଦୁଇଜଣ ରୋଗୀଙ୍କର ସ୍ୱାସ୍ଥ୍ୟାବସ୍ଥା ସ୍ଥିର ଅଛି ଉଭୟ ହସ୍ପିଟାଲରେ ଦିଆଯାଉଥିବା ସାଧାରଣ ଖାଦ୍ୟ ଖାଉଛନ୍ତି ଭଗବାନ କରନ୍ତୁ ଭଲ ହୋଇକି ଜଲ୍ଦି ଚାଲି ଆସନ୍ତୁ ରୋଗୀଙ୍କ ସଂସ୍ପର୍ଶରେ ଆସିଥିବା ବର୍ତ୍ତମାନ ସୁଦ୍ଧା ସତାବନ ଜଣଙ୍କର ତଥ୍ୟ ଆମ ପାଖରେ ଅଛି ଏବଂ ଚଉବନ ଜଣଙ୍କ ସାଙ୍ଗରେ ଆମେ ଲଗାତାର କଣ୍ଟାକ୍ଟରେ ଅଛୁ ବର୍ତ୍ତମାନ ସୁଦ୍ଧା ତିନି ହଜାର ଆଠଶହ ଏକଷଠି ଜଣ ଶହେ ଚାରି ହେଲ୍ପଲାଇନ୍ ଜରିଆରେ ପଞ୍ଜିକରଣ କରିଛନ୍ତି ଆଉ ଏମାନଙ୍କ ମଧ୍ୟରୁ ଶହେ ଜଣଙ୍କ ପାଖରେ କିଛି କିଛି ଲକ୍ଷଣ ଥିବାର ଆମେ ଭାବୁଛୁ ସନ୍ଦେହ ହେଉଛି सांगा जहा ज्या करेप नेवाक ता सरकार नेऊन कोविड उन्सी आक्रांत को संस्पर्श पैच जण रे आइसोलेशन रे रखाई आज कोविड 19 सारा गोटे हिसाब रे गोटे पॅडेमिक हिस 24 मार्च अडेटा सुद्धा दिन अडा सुद्धा आमदार तिनक्ष एकाशि हजार ସାତଶହ ଏକଷଠି ଛୁଇଁଲାଣି ସଂକ୍ରମଣ ଆଉ ଏଥିରୁ ଭାରତବର୍ଷରେ ବର୍ତ୍ତମାନ ସୁଦ୍ଧା ପାଞ୍ଚଶହ ଏଗାର ଜଣ ସଂକ୍ରମିତ ବ୍ୟକ୍ତି ଅଛନ୍ତି